ହ୍ୟାଲୋ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ ଆଜି ଆମେ ଆଲୋଚନା କରିବା ଶାରଳା ଦାସଙ୍କ ସମ୍ପର୍କରେ ସାରଳା ସାହିତ୍ୟ ସମ୍ପର୍କରେ ଏଇ ୟୁନିଟରେ ବା ଏଇ ଯେଉଁ ଆଜିର ଭିଡ଼ିଓ ଆମର ଏଥିରେ ସମ୍ପୂର୍ଣ୍ଣ ତିରିଶ ଗୋଟିଏ ସାରଳା ସାହିତ୍ୟ ବିଷୟରେ ସର୍ଟ କୋଶ୍ଚନ ଅଛି ତ ତାକୁ ଆମେ ଆଜି ଆଲୋଚନା କରିବା ଠିକ୍ ଅଛି যিয়ে এই তে গোটি সর্ট কোশ্চেন প্রাকটিসরেদেলা পিলা মানে ছে নিশ্চিত ভাবরে সারা সা্যু যেভাবে প্রশ্ন আসুনা কাইকি সে পরীক্ষার নিশ্চয় সমাধান করে পাব তেম এই ভিডিও সমস্ত ভেরি ভে ইম্পর্টান্ট নিশ্চিত ভাবলে তেমন সর্বপ্রথমে মুহাকে চাহিবি যে চ্যানেল নয় আসছেন সে চ্যানেল সবসক্রাইব করে নি এমনি নয় নয় ভিডিওর নোটিফিকেসন সর্বপ্রথমে পাইব ওল নোটিফিকেসন অন করুন তবে চালু আলোচনা করা ସାରଳା ସାହିତ୍ୟର ତିରିଶ ଗୋଟିଏ ସର୍ଟ କୋଶ୍ଚନ ପ୍ରଥମ ସର୍ଟ କ୍ୱଶ୍ଚନ ଆସୁଛି ଓଡ଼ିଆ ସାହିତ୍ୟର ଆଦିକବି କିଏ ଉତ୍ତର ଆସିବ ଓଡ଼ିଆ ସାହିତ୍ୟର ଆଦିକବି ହେଉଛନ୍ତି ସାରଳା ଦାସ ଠିକ ଅଛି ଦ୍ୱିତୀୟ ପ୍ରଶ୍ନ ସାରଳା ଦାସ କେଉଁ ଉପାଧିରେ ଭୂଷିତ ଥିଲେ ତାର ଉତ୍ତର ଆସିବ ଶାରଳା ଦାସ ଶୁଦ୍ରମୁନି ଉପାଧିରେ ଭୂଷିତ ଥିଲେ ସେହିଭଳି ତୃତୀୟ ପ୍ରଶ୍ନ ସାରଳା ଦାସ କେଉଁ ଗଜପତି ରାଜାଙ୍କ ସମକାଳୀନ କବି ଥିଲେ ଏହା ସମସ୍ତେ ଜାଣନ୍ତି ଶାରଳା ଦାସ ଗଜପତି କପିଳେନ୍ଦ୍ର ଦେବଙ୍କ ସମକାଳୀନ ମହାକବି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଶାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା ଉତ୍ତର ଆସିବ ଶାରଳା ଦାସଙ୍କ ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ତାଙ୍କର ପିତୃଦତ୍ତ ସଂଜ୍ଞା ବା ପିତୃକୌଳିକ ସଂଜ୍ଞା କ'ଣ ଥିଲା ନା ପରିଡ଼ା ଏହାକୁ ମନେ ରଖିବ ସାରଳା ଦାସଙ୍କ କୌଳିକ ସଂଜ୍ଞା ଥିଲା ପରିଡ଼ା ଠିକ୍ ଅଛି ସାରଳା ଦାସଙ୍କ ଆରାଧ୍ୟ ଦେବୀ କିଏ ସାରଳା ଦାସଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ସାରଳା ଠାକୁରାଣୀ ମନେ ରହିଲା ସମସ୍ତଙ୍କର ତାପରେ ପରବର୍ତ୍ତୀ ପ୍ରଶ୍ନ ଆସୁଛି ସାରଳା ଦାସଙ୍କ ପୂର୍ବଜନ୍ମ ବା ଜାତି ସ୍ମରତ କଥା କେଉଁ ଗ୍ରନ୍ଥରୁ ଜଣାପଡ଼େ ଏ ପ୍ରଶ୍ନର ଉତ୍ତର ଆସିବ ସାରଳା ଦାସଙ୍କ ଜାତିସ୍ମରତ୍ୱ କଥା ମହାଭାରତର ସ୍ୱର୍ଗାରୋହଣ ପର୍ବରୁ ଜଣାପଡ଼େ ଠିକ୍ ଅଛି କେଉଁ ପର୍ବରୁ ସ୍ୱର୍ଗାରୋହଣ ପର୍ବରୁ କେଉଁ ପୁସ୍ତକରୁ ନା ମହାଭାରତ ଗ୍ରନ୍ଥରୁ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ସାରଳା ଦାସଙ୍କ ଧର୍ମମତ କ'ଣ ସାରଳା ଦାସ ଜଣେ ସାଧାରଣତଃ ଶାକ୍ତ ସେ ଦେବୀ ଉପାସନା କରନ୍ତି ଠିକ୍ ଅଛି ପୁଣି ପରବର୍ତ୍ତୀ ପ୍ରଶ୍ନ ମାଟିର ମହାକବି ସାରଳା ଦାସ କେଉଁଠି ଜନ୍ମ ଗ୍ରହଣ କରିଥିଲେ শাৰলা দাসীৱনী পঢ়িলা বেলেগ আমি আলোচনা কৰিলে এই সম্বন্ধৰে শাৰলা দাসৰ সমস্ত তথ্য আমি সেই ভিডিঅ'ৰে আলোচনা কৰিলে যোন দেখি নাথাকে সেই ভিডিঅ' যাইকি দেখি নেবেবে প্লেষ্ট চেক কলে সেই ভিডিঅ' আছিল যাব তো এই মা কবি শাৰলা দাস কেমগ্ৰহণ কৰিলে না শাৰলা দাস যংক্ষেৰপুৰ বা আধুনিক ঝংকড গ্ৰামেৰে জন্মগ্ৰহণ কৰিলে কটক জিলাৰ ঝংকড গ্ৰামেৰে জন্মগ্ৰহণ কৰিলে ଏହି ଗ୍ରାମଟିର ନାମ ଥିଲା ବାରସ୍ୱତୀ ବୋଲି ସାରଳା ଦାସ ଲେଖିଛନ୍ତି ଯେତେବେଳେ ସାରଳା ଦାସ ଜନ୍ମଗ୍ରହଣ କଲେ ସେହି ଗ୍ରାମଟିର ନାମ ଥିଲା ବାରସ୍ୱତୀ ଠିକ୍ ଅଛି ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ନା ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି ସୁଦ୍ରମୁନି ସାରଳା ଦାସ କପିଳେନ୍ଦ୍ର ଦେବଙ୍କ କେଉଁ ସୈନ୍ୟ ବାହିନୀରେ ଜନୈକ ସୈନିକ ଉତ୍ତର ଆସିବ ସୁଦ୍ରମୁନି ସାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ଦାକ୍ଷିଣାତ୍ୟ ସେନାବାହିନୀର ଜନୈକ ସୈନିକ ସାରଳା ଦାସ ଶାରଳା ଠାକୁରାଣୀଙ୍କ ଆଶୀର୍ବାଦ ଲାଭ କଲାପରେ ତାଙ୍କର କବିତ୍ୱ ପ୍ରାପ୍ତି ହୋଇଥିଲା ବା ସୃଷ୍ଟି ହୋଇଥିଲା ଠିକ୍ ଅଛି ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ଦାକ୍ଷିଣାତ୍ୟ ସେନାବାହିନୀର ଜଣେ ସୈନିକ ଠିକ୍ ଅଛି ୟାକୁ ମନେ ରଖିବ ଦାକ୍ଷିଣାତ୍ୟ ସେନାବାହିନୀର ଜଣେ ସୈନିକ ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି ଶାରଳା ଦାସଙ୍କ ମଠ କେଉଁଠାରେ ଅବସ୍ଥିତ ଏହାର ଉତ୍ତର ଆସିବ ଜନଶ୍ରୁତି ଅନୁସାରେ ତେନ୍ତୁଳିପଦା ବା ବଡ଼ସାରଳା ଗ୍ରାମରେ ଅବସ୍ଥିତ ମୁନି ଗୋସାଇଁ ମଠ ଥିଲା ତାଙ୍କର ଆଶ୍ରମ କେଉଁଠି ଥିଲା ନା ତେନ୍ତୁଳିପଦା ବା ବଡ଼ସାରଳା ଗ୍ରାମରେ ଅବସ୍ଥିତ ମୁନି ଗୋସାଇଁ ମଠ ତାଙ୍କର ଆଶ୍ରମ ସାରଳା ଦାସଙ୍କର ଆଶ୍ରମ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ସାରଳା ଦାସଙ୍କର ଦେହାନ୍ତ କେବେ ହୋଇଥିଲା ଏହାର ଉତ୍ତର ଆସିବ ସାରଳା ଦାସଙ୍କର ଦେହାନ୍ତ ମାଘ ସପ୍ତମୀ ତିଥିରେ ହୋଇଥିଲା ମନେ ରଖେ ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ সারা দাস দেহান্ত মাঘ সপ্তমী তিথি হয়েছিল সময় বমান্ত অজা ঠিক আছে সারা দাস কেউ বৃত্তরে পুরাণ মান রচনা করে শারা দাস সাধারণত দাঁড়ি বৃত্তের পুরাণ মান রচনা করে সারলা দাস গ্রন্থ আসু না কেঁকি মু পূর্বু কিনি বর্তমানে কুচি মনে রক শার দাস গ্রন্থর বৃত্ত পচারু না কেকি প্রশ্নরে আখি বন্ধ করি দান্ডি বৃত্ত লিখিদেব কাৰণ তৰ অন্ন কোনো ব্ৰতৰে গ্ৰন্থ হি ন ঠিক অঁ পৰৱৰ্তী প্ৰশ্ন মহাভাৰত পৰ্ব সংখ্যা কেতে মহভাৰতৰ পৰ্ব সংখ্যা হ'ল অঠৰ টি এতিয়া সৈন্যধ্য অক্ষী ঠিক অঁ এই চব সাধাৰণ প্ৰশ্ন ইয়াক তুমি সমসে জাঙিছ ওডিয়া হিচাপে সমস্তে কথা জান্তী প্ৰশ্ন দেখ কপিন্দ্ৰ দেৱ সাম্ৰাজ্য কেঁঠাৰ কেও পৰ্যন্ত বিস্তৃত উত্তৰ আচিব ଗଜପତି କପିଳେନ୍ଦ୍ର ଦେବ ହେଲେ ସୂର୍ଯ୍ୟବଂଶର ପ୍ରଥମ ଦିଗ୍ବିଜୟୀ ଲୋକପ୍ରିୟ ଆଉ ପ୍ରଜାବସ୍ଚଳ ନରପତି ସେ ଓଡ଼ିଶାର ଭୌଗୋଳିକ ସୀମାକୁ ଗଙ୍ଗାଠାରୁ ଗୋଦାବରୀ ଯାଇ ବିସ୍ତୃତ କରିଥିଲେ ଯେତେବେଳେ କପିଳେନ୍ଦ୍ର ଦେବ ଶାସନ କରୁଥିଲେ ସେତେବେଳେ ଆମର ଓଡ଼ିଶାର ସୀମା ଥିଲା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ସବୁଠାରୁ ବିସ୍ତୃତ ଭୂମି ଥିଲା ଆମର ଓଡ଼ିଶାର ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଓଡ଼ିଶାରେ କେଉଁ ଧର୍ମ ପ୍ରଚଳିତ ଥିଲା উত্তৰ আচিব কপিলেন্দ্ৰ দেৱ পূৰ্বৰ ওড়াৰে শৈব শাক্ত বৌদ্ধ সহজীয়া আৰু নাথ ধৰ্ম প্ৰচলিত থকা মন ৰবৰ্তী প্ৰশ্ন সাৰা দাস জ্যেষ্ঠ ভাইৰ নাম কণ শাৰলা দাসৰ জ্যেষ্ঠ ভাই নাম হ'ল পৰশুৰাম ঠিক অঁ তাৰ কেতিয়া ভাই পিলা মানে তৰ ভাই সাৰা দাস হ'ব সৰ্বকনিষ্ঠ ঠিক অঁ তাঁর জ্যেষ্ঠ ভাই কে না পরশুরাম সে চিত্রৎপড়া নদীতে ঘাটিয়া ভাব কাজ করুলে বলে প্রকাশ করা যাইছে মনে রইলা না নাই এগুলা সাধারণ প্রশ্ন সমস্ত সাংে সাঙ্গে মনে রয়ে য কিছু সন্দেহ নেই ঠিক আছে পুঁ পরবর্তী প্রশ্ন দেখ ও ভাষার প্রথমে শক্তি পরীক্ষা করে কি না সুদ্রমুণি সারলা দাস সারলা করুণা লাভ করে ওড়িয়া ভাষার প্রথমে শক্তি পরীক্ষা করে ପୁଣି ପରବର୍ତ୍ତୀ ପ୍ରଶ୍ନ ସାରଳା ମହାଭାରତର ପଦ ସଂଖ୍ୟା କେତେ ଏଇଟା ସାଧାରଣ ପ୍ରଶ୍ନ ଏଇଟା ପରୀକ୍ଷାରେ ବାରମ୍ବାର ପଚାରେ ଏହାକୁ ମନେ ରଖିବା ସାରଳା ମହାଭାରତର ପଦ ସଂଖ୍ୟା ଏକ ଲକ୍ଷ ଚାଳିଶ ହଜାର ପୁଣି ଶାରଳା ଦାସଙ୍କ କୌଳିକ ସଂଜ୍ଞା କ'ଣ ଥିଲା ଏଇଟା ମୁଁ ସେତେବେଳେ କହୁଥିଲି ସାରଳା ଦାସଙ୍କ କୌଳିକ ସଂଜ୍ଞା ଥିଲା ପରିଡ଼ା ସେ ଜାତିରେ ଥିଲେ ଚଷା ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ କବି ସାରଳା ଦାସ ଚଣ୍ଡି ପୁରାଣକୁ କିପରି ଗ୍ରହଣ କରିଛନ୍ତି ଉତ୍ତର ଆସିବ କବି ସାରଳା ଦାସ ଚଣ୍ଡି ପୁରାଣକୁ ଭାଗବତ ଅର୍ଥାତ ବିଷ୍ଣୁଙ୍କ ପୁରାଣ ଭାବରେ ଗ୍ରହଣ କରିଛନ୍ତି ତାଙ୍କ ମତରେ ସ୍ଵୟଂ ଚଣ୍ଡି ହେଉଛନ୍ତି ବିଷ୍ଣୁଙ୍କ ଅବତାର ମନେ ରହିଲା ପରବର୍ତ୍ତୀ ପ୍ରଶ୍ନ ଦେଖ ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣଙ୍କ ବେଶଭୂଷା କିପରି ଥିଲା ଏହାର ଉତ୍ତର ଆସିବ ସାରଳା ମହାଭାରତରେ ବର୍ଣ୍ଣିତ ବ୍ରାହ୍ମଣଙ୍କ ବେଶଭୂଷା ଭାବେ କାନ୍ଧରେ ପଡ଼ିତା ଦ୍ଵାଦଶ ଚିତା ତ୍ରିକଚ୍ଛ ବସନ ହସ୍ତରେ କୁଶବଟୁ গড়ু তম্বা পাত্ৰ গলাৰে তুচী মা এতিয়া হাতৰে জপামা সভা পাওঁ এইভৰি চজবাজ হৈ থাকিব তাক ব্ৰাহ্মণ বুলি সমস্তে চিহ্ন পাৰিব ঠিক আছে ইয়াক মনে ৰখিদবে তাৰপৰা আমি আগেবা পৰৱৰ্তী প্ৰশ্ন কুবৰ্তী প্ৰশ্ন আছোঁ চাৰা মহাভাৰতৰ চবৰ মানৰ বেছুষা কিপ্ৰিয়ে গল ব্ৰাহ্মণ মানৰ বেছুষা ବର୍ତ୍ତମାନ ଆସୁଛି ଶବରମାନଙ୍କ ବେଶଭୂଷା ସାରଳା ମହାଭାରତରେ ବର୍ଣ୍ଣିତ ଶବରଙ୍କ ବେଶଭୂଷା ଭାବେ ଧାମଣା କାଠର ଧନୁ କଣ୍ଟା ବାଉଁଶ ଗୁଣ ଡାଳି ଆଭରଣ ଫିରିକି ନାରାଚ ତୁଣିର ଗୁଞ୍ଜ ଗରଗୋଡ଼ ମାଳି କୋଇଲି ସତା ପଇତା କୁମୁଦ ଲାଲ ଉତୁରି ପ୍ରଭୃତି ବର୍ଣ୍ଣନା ବେଶ ଚିତାଗ କହିଛି ଏଇଭଳି ଯାହାର ରୂପ ବା ଏଇଭଳି ଯାହାର ପରିଧାନ ପରିପାଟି ତାକୁ ଶବର ବୋଲି ସାଧାରଣତଃ ସମସ୍ତେ ଗ୍ରହଣ କରନ୍ତି ଏ ଶାରଡ଼ା ଦାସଙ୍କର ବର୍ଣ୍ଣନା ଠିକ୍ ଅଛି ବୁଝି ହେଉଛି କି ନାହିଁ ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ ପ୍ରାଚୀନ ଓଡ଼ିଶାରେ ପରିଡ଼ାର ଅର୍ଥ କ'ଣ ଥିଲା ଉତ୍ତର ଆସିବ ପ୍ରାଚୀନ ଓଡ଼ିଶାରେ ପରିଡ଼ା ଏକ ବୀର ଜାତିର ସଂଜ୍ଞା ଥିଲା ଏବେ ମଧ୍ୟ ପରିଡ଼ା ସଂଜ୍ଞାଧାରୀ ଖଣ୍ଡାୟତ ଜାତିର ବହୁ ପରିବାର ଓଡ଼ିଶାରେ ବସବାସ କରୁଛନ୍ତି ତେବେ ପରିଡ଼ାର ଅର୍ଥ କ'ଣ ଥିଲା ନା ଏକ

ଠିକ ଅଛି ମନେ ରହୁଛି ତ ପିଲାମାନେ ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଖ କେଉଁ ବିଷୟକୁ ସାରଳା ଦାସ ମହାଭାରତରେ ନୂତନ ସଂଯୋଗ କରିଛନ୍ତି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ୟାକୁ ମନେ ରଖିବ ଉତ୍ତର ଆସିବ ପୂର୍ବରୁ ନଥିବା କେତେକ ଘଟଣାକୁ ସାରଳା ଦାସ ମହାଭାରତରେ ବର୍ଣ୍ଣନା କରିଛନ୍ତି ଯଥା ସୁରେଖା ହରଣ ସଚଳା ହରଣ ଚନ୍ଦ୍ରାବତୀ ହରଣ ଉଷା ହରଣ ନୀଳନ୍ଦ୍ରି କନ୍ୟା ହରଣ ଅନନ୍ତା ଶୂଦ୍ରକଥା ଇତ୍ୟାଦି କଥାକୁ ସାରଳା ଦାସ ନୂତନ ଭାବରେ রূপ দিয়েছেন আহরি মধ্যে অনেক অছি আমি সারা মহাভারত পড়লা বেড়ে তাকে আলোচনা করথিলে যখন নাও ভিডিও সে যাই দেখব প্লে লিষ্ট চেক করি পিলা মানে আছে অধিকা জ্ঞান নিশ্চিত ভাবে তোমাকে মিলে যবর্তী প্রশ্ন সারা মহাভারতের যোদ্ধা মান বেশভূষা কিপর বর্ণনা করাছি যোদ্ধা মানে কিভাবে ভাবে দেখার মহাভারত বর্ণনা অনুসারে না সারা মহাভারতের যোদ্ধা মান বেশভূষার বর্ণনা রয়েছে যথা যধা কটিরে তরবারি ললাটরে কস্তরী তলক মথার পাগ, অন্টারে পাছটি টোপোবার ও মুকুট মান ব্যবহার করে মনে রাখলা পরবর্তী প্রশ্ন দেখ সারা মহাভারত কেউ বৃত্তরে রচিত ইয়ে বি পূর্ব কারলা দাস সমস্ত গ্রন্থ দাঁড়ি বৃত্তরে রচিত সারা মহাভারত দাঁড়ি বৃত্তরে রচিত এ প্রকার ছাঁদর ପଦର ଅକ୍ଷର ସଂଖ୍ୟାର ଅସମାନତା ହିଁ ତାଙ୍କ ପାଣ୍ଡିତ୍ୟର ଏକ ଅଭ୍ରାନ୍ତ ନମୁନା ଭାବେ ଗ୍ରହଣ କରାଯାଇପାରେ ଠିକ୍ ଅଛି ଏଥିରେ କ'ଣ ଥିଲା କି ଏଇ ଯେଉଁ ଦାଣ୍ଡି ବୃତ୍ତରେ ସର୍ବନିମ୍ନ ଅକ୍ଷର ସଂଖ୍ୟା ହେଉଛି ନଅ ଆଉ ସର୍ବାଧିକ ଅକ୍ଷର ସଂଖ୍ୟା ହେଉଛି ଏକୋଇଶ ଠିକ୍ ଅଛି ଇଏ ହେଉଛି ଦାଣ୍ଡି ବୃତ୍ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ ବିଲଙ୍କା ରାମାୟଣ କେଉଁ ଗ୍ରନ୍ଥ ଅନୁସରଣରେ ରଚିତ ବିଲଙ୍କା ରାମାୟଣ ସଂସ୍କୃତ ଭାଷାର ରଚିତ ଶାକ୍ତ ଧର୍ମାବଲମ୍ବୀମାନଙ୍କର ଅତ୍ୟନ୍ତ ପ୍ରିୟ ଅଦ୍ଭୁତ ରାମାୟଣ ଅନୁସରଣରେ ରଚିତ ଏକ ରାମାୟଣ ଗ୍ରନ୍ଥ ମନେ ରହିଲା ବିଲଙ୍କା ରାମାୟଣଟା ଅଦ୍ଭୁତ ରାମାୟଣ ଗ୍ରନ୍ଥର ଛାୟାରେ ରଚିତ କିନ୍ତୁ ଅନୁବାଦ ନୁହେଁ ଆକ୍ଷରିକ ଅନୁବାଦ ନୁହେଁ ଏହା କେବେ ମଧ୍ୟ ସ୍ୱୀକାର କରାଯାଇ ନପାରେ ଯେ ଶ୍ରଳ ଦାସ ଆକ୍ଷରିକ ଅନୁବାଦ କରିଛନ୍ତି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଆସୁଛି କପିଳେନ୍ଦ୍ର ଦେବଙ୍କ ସମୟ କାଳ କେତେ ଖ୍ରୀଷ୍ଟାବ୍ଦ ଏହାକୁ ମନେ ରଖିବ କପିଳେନ୍ଦ୍ର ଦେବଙ୍କ ସମୟ କାଳ ଚଉଦଶହ ବାଉନ ଖ୍ରୀଷ୍ଟାବ୍ଦରୁ ଚଉଦଶହ ସତାନବେ ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ପ୍ରଶ୍ନ ଆସୁଛି ସାରଳା ଦାସ କେଉଁ ମହାଗ୍ରନ୍ଥ ପାଇଁ ସର୍ବଜନ ବେଦିତ ଶାରଳା ଦାସ ମହାଭାରତ ଗ୍ରନ୍ଥ ପାଇଁ ସର୍ବଜନ ବେଦିତ ଏହା ତ ସମସ୍ତେ ଜାଣନ୍ତି ପରବର୍ତ୍ତୀ ପ୍ରଶ୍ନ ସାରଳା ଦାସଙ୍କ ମହାଭାରତ ବ୍ୟତୀତ ଅନ୍ୟ ଦୁଇଖଣ୍ଡ ଗ୍ରନ୍ଥର ନାମ ଲେଖ মহাভাৰত ব্যতীত তাৰ অনা ৰচনা হ'ব বীলা ৰামায়ণ আও চণ্ডী পুৰাণ আ গ্ৰন্থ অঁ যাৰ নাম হ'ল লক্ষ্মী নাৰায়ণ বচনিকা ঠিক অঁ ইয়ে থাকিল তোমাৰ বত্ৰিশ কোটি চাৰলা মাভাৰত বিষয়ৰ চৰ্ট কন ইয়াক পিলা মানে তোমাক মনে ৰখিব প্ৰাক্টছ কৰি নব এইচক প্ৰাক্টিছ কৰি নেলে তোমাৰ আছে প্ৰব্লেম ৰব নে তুমি চাৰলা সাহিত্যৰ যে কচেন আছো ন কাই তাৰ সমাধান কৰি পাৰিব ঠিক আছে পিলা মানে तो जदि भिड भल लगी लाइक कमेंट से निश्चय कर आग मत को भूल शेयर चेल को तेब चेल को, तो को सब्सक्राइब करने को मैं भूल रुचि पुणी देखाहब एक नुआ भिड सहित तो जय जगन्नाथ